ମେଡିସିନ ମାରିଦେଲା ପରେ ସବୁ ଭୁଲ। ସେଠି ଆରେ ଏତେ ରାତିରେ ଏ ଝିଅଟା ରେଲ ଲାଇଟ୍ ଏରିଆରେ ତମେ ଏଠି କଣ କରୁଛ? ରେଡ ଲାଇଟ୍ ଏରିଆ, ଅନ୍ଧାର ରାତି, ହାତରେ ମଦ ବୋତଲ, ଏକୁଟିଆ ଝିଅଟା କଣ କହିବାକୁ ଚାହୁଁଛି ଜାଣିପାରୁନା। ଚୁପ୍, ଏକଦମ ଚୁପ୍। ମୋ ପୋଲିସ ବାଲା ଠିକ ରେ କଥାବାର୍ତ୍ତା କର। ଦେଖେନ ମନ ମଦ ବୋତଲ ପୋଲିସ ବାବୁ ନାଇଁ, ବଢିଆ ବଢିଆ। ହୟ ପୋଲିସ ବାବୁ, ତୁମ ପୋଷାକଟା ସିନା ପୋଲିସ ବାଲାର, ହେଲେ ଭିତରଟା ପୁରୁଷର ନା। ଏ ଦେଖ ଆମେ ଭାରି ଷ୍ଟ୍ରିକ୍ଟ। এই ରାଜଧାନୀ ସଫାସୁତୁରା ରଖିବା ଆମ କାମ। ନ ଓଳିଆ ସତରେ ନା କଣ? କେତେ ନବ? କେତେ କେତେ? ଆରେ ରାଣୀପଣା ପଇସା ନେଇ ଦେହ ଦାନ କରେନିବେ, ଆଉ କଣ? ପଇସା ଦେଇ ପୁରୁଷ କିଣେ। କେତେ ନବ? ତାମାନେ ମୁଁ କଣ ଫ୍ରିରେ ଦେବି? ଚାଲୁନ ଆମ ପିସିଆର ଭ୍ୟାନ ଭିତରକୁ ଯିବା। ମୁଁ ତତେ କହୁଛି ଭାରି ମଜା ଲାଗିବ। ଚାଲ। ଚୋରା ପ୍ରେମକୁ ରାଣୀପଣା ପସନ୍ଦ କରେନି। ପସନ୍ଦ ନୁହଁ, ଖୋଲା ଆକାଶ ତଳେ ପ୍ରେମ କରିବାର ଯୋଉ ମଜା। ଥଣ୍ଡା ଲାଗିବ। ଆସ ହଁ ଯିବା। ଆସ ଆସ। ତାମାନେ ମୁଁ କଣ ସାର୍ଟ ଖୋଲିବି? ଖୋଲିଲି ଆଉ। ଖୋଲିବି ସେଟା ଖୋଲିବି କହି ଯୋଡ଼େ ବଟମ ଭଳି 3ଟା ବଟମ ଖୋଲିବାକୁ ବସିବି। ସେଟା ଖୋଲିବି। ହଁ ହଁ ହଁ। ପୋଲିସ ବାବୁ, ତମେ ଖୋଲ, ମୋର ବି ଖୋଲ, ଖୋଲା ଖୋଲି ହେଇ ଏଇଠି ନିଆଣ୍ଡି ସିଷ୍ଟମ ହବା। ଏମିତିକା ଚାନ୍ସ ଛାଡ଼ିଲେ ଭଗବାନ ସନ୍ତୁଷ୍ଟ ହେବେ। ଭାରତର ଖାସିୟତ ଗଣତନ୍ତ୍ର। ଗଣତନ୍ତ୍ରର ମୁଖ୍ୟ ସ୍ତମ୍ଭ ପୋଲିସ। ଫୁଲଫର୍ମ ପୋଲିସ, ପବ୍ଲିକ ଅଫିସର ଫର ଲିଗାଲ ଇନଭେଷ୍ଟିଗେସନ ଆଣ୍ଡ କ୍ରିମିନାଲ ଇମର୍ଜେନ୍ସି। ପୋଲିସର ମୁଖ୍ୟ କର୍ତ୍ତବ୍ୟ ସ୍ପ୍ରେଡ ଦ ଲଭ୍, ଅର୍ଥାତ୍ ପ୍ରେମ ବଣ୍ଟନ କରିବା। ଆମେ କିଏ ବେ ତୁ? ଆମେ କିଏ ବେ? ଯାଅ, ଭଲ ପ୍ରେମ ବାଣ୍ଟୁଛ। ରାସ୍ତାଘାଟରେ ଭଲ ପ୍ରେମ ବାଣ୍ଟିବାର ଅଛି। ହୟ ବାବୁ, ହୟ ତମର କଣ ଯାଉଛି? ଆମେ ପ୍ରେମ ବାଣ୍ଟିଲୁ, ତୁ ଖୋଲା ଖୋଲି ଦେଲୁ, ତମର କଣ? ରାଣୀ ତମେ ହଁ, ତମର ସେଇ ତମେ। ଯାହାକୁ ତମେ ବି ଦିନେ ତମ ପ୍ରେମ ବାଣ୍ଟିଥିଲ। ଦେଖ ଦେଖ, ଆଜି ତମର ତମେ କେମିତି ତମ ପାଇଁ ବରବାଦ ହେଇଯାଇଛି। ଦେଖ ପୋଲିସ ବାବୁ, ସାଢେ ପରେ ଠିଆ ହେଇଯିବ। ଆସ ଆମେ ଯିବା। ଆରେ ତମେ ତାଙ୍କୁ କଣ ଜଣୁଛ? ମୁଁ ତମକୁ ଡାକୁଛି, ତମେ ବୁଝ ନା କଣ? ମୁଁ ତମ ଖୁସିରେ ଡାକୁଛି। ଆସ ଜଲ୍ଦି ସିଷ୍ଟମ ପରେ ମୁଣ୍ଡ ଫୁଣ୍ଡ ଭେଙ୍ଗି ନାହିଁ। ରାଣୀ ଆମେ କଣ ରାଣୀ ରାଣୀ ହଉଛୁ? ଛଅ ମଝିରେ ଆଜି ସମ୍ବଲପୁରରେ ତ ନିହାତି ଦରକାର ଥିଲା। ଆଉ ଟିକେ ସମୟ ଆଡଜଷ୍ଟ କରିପାରିଲୁନି? ଶଳାକୁ ଅଭିଶାପ ଦେଇଦେବି ଯେ ଆର ଜନ୍ମକୁ କୁକୁର ଜନ୍ମ ନଉ। ଶଳାକୁ
মন্ত্রী আছে ডিস্টার্ব করছে আচ্ছা তোমার এই মুহূর্তটা যদি সোশ্যাল মিডিয়ার সঙ্গে একদম চোখ বলে যাইতে পারে মাইকেল ফ্রম মালকানগিরি পুলিশ বানানো পুলিশ ডিপার্টমেন্টে তোমার কলম্ব মাকে রঙের কুতাতো পুলিশ ডিপার্টমেন্ট তোর ভাই বদনাম ମୁଁ ମାଟିଆ ରଙ୍ଗର ଖୁଦା ଖୁଦା କେବେ କାମୁଡ଼ିବାରେ ଦେଖିଛି ଦେଖି ମୁହେ ଛଡ଼ା ଅପେକ୍ଷା କର ତତେ ମୁଁ ଦେଖିନେବି ଦେଖିନେବି ନା ତତେ পুলিশ বাবু ଚାଲିଯାନ୍ତୁ ରହିବୁ আরে অধা কোনটা পকি কয়ে পড়ুছো হ্যাঁ ବୁଝିପାରିବନି ମିଡିଆ ମିଡିଆ ସାମ୍ବାଦିକ ଫଟୋ ଉଠେଇଦବ ନ୍ୟୁଜ ପେପର ଛାପିଦବ ଚାକିରି ମୋର ଚାଲିଯିବ ଚରିତ୍ରରେ ଦାଗ ଲାଗିଯିବ ଚାକିରି ଚାଲିଯିବ ଚରିତ୍ରରେ ଦାଗ ଲାଗିଯିବ ତାହେଲେ କୋଉ ଗ୍ୟାସକୁ ଆଇଥିଲ କଣ କରିବି ଭୋଗ ପାଇବା ପାଇଁ ଆସିଥିଲି ଭୋଗ ପାଇନି ମୁଁ ତ ଭୋଗ ଦେବାକୁ ରେଡି ତମେ ଆସୁନ ଭୋଗ ନବା ସମୟ ଚାଲିଗଲା পুলিশ বাবু ଚାଲିଯାନ୍ତୁ ରହିବୁ আরে অধা কোনটা পকি কয়ে পড়ুছো হ্যাঁ ବୁଝିପାରିବନି ମିଡିଆ ମିଡିଆ ସାମ୍ବାଦିକ ଫଟୋ ଉଠେଇଦବ ନ୍ୟୁଜ ପେପର ଛାପିଦବ ଚାକିରି ମୋର ଚାଲିଯିବ ଚରିତ୍ରରେ ଦାଗ ଲାଗିଯିବ ଚାକିରି ଚାଲିଯିବ ଚରିତ୍ରରେ ଦାଗ ଲାଗିଯିବ ତାହେଲେ କୋଉ ଗ୍ୟାସକୁ ଆଇଥିଲ କଣ କରିବି ଭୋଗ ପାଇବା ପାଇଁ ଆସିଥିଲି ଭୋଗ ପାଇନି ମୁଁ ତ ଭୋଗ ଦେବାକୁ ରେଡି ତମେ ଆସୁନ ଆଉ ଭୋଗ ନବା ସମୟ ଚାଲିଗଲା ଫଟୋ ଉଠେଇଦବ ଚାକିରି ଚାଲିଯିବ পুলিশ বাবু আরে পুলিশ বাবু কথা টিকে শোনা হোক পুলিশ বাবু তো কথা টিকে শোনা হোক আমি জানি তোমার বাকি হয়ে গেছে कहा भाई रायबन बोलतेला रायबन बोलतेला ताकू मी छोकरी घरून येईल आता येईल कोण हातला मोठा होता रायबन बोलतेला ताकू दिवून करिबो बोली कहि माय साइड लिखियो रायबन बोलतेला मत प्रेम कर ମୋ ପାଖରେ ଶୁଅ ମୋ ପିଲାଟାକୁ ନଷ୍ଟ କରିଦିଅ ମୁଁ ପାରିବିନି ଜାଣି ବହୁତ ଚେଷ୍ଟା କରି ମୁଁ ହାରିଗଲି ତମେ ମୋତେ କ୍ଷମା କରିଦେବ ନାହିଁ ତମେ ମୋତେ କ୍ଷମା କରିଦେବ अरे ये कौन करছো তুমি হ্যাঁ আরে রানী পড়া হয়ে বেশাকে হাত ধরলে তোমার ইজ্জত চাই জীবনে তোমার অন্তরে কলঙ্ক লাগি জীবনে কোন পরিবার সমাজ দেখো রানী পড়া হয়ে বেশাকু এই ভদ্র সমাজের ভদ্র পুরুষ হাত ধরছো জানি জানি चले जाओ बहुत बढ़िया बच्चा चले जाओ तब बहुत देखना चाहूंगी जाओ पहुंचिए अरे जाओ
କିଏ ପ୍ରିୟା ମ୍ୟାଡାମ ବାକାଟା ସରି ଆସିଲାଣି ଟିକେ ଆଉ ଢୋକି ଅଛି ତୁମ ଭାଇ ଭଉଣୀ ମୋର ଭାଗ୍ୟ ପ୍ରକୃତରେ ଭଲ ବାକାଡ଼ି ସରିଲାଣି ତ ନାଇଁ ଦେଖିଲ ବେ ବଢିଆ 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 କେମିତି କଣ ପଳେଇ ଆଇଲ ନିଶା ତ ଛଡେଇଦେଲ ଏଇଠି ଦେଖ ମୁଁ ଜାଣିଥିଲି ସେ ଡାଇଲଗ ଲେଖିଛନ୍ତି ଆଗୁଆ କହିଦେଲେ କେମିତି କଣ ପଳେଇ ଆସିଲ ଭାଇ ଆଇଲା ଭାଇ ପଛରେ ଭଉଣୀ ପଳେଇ ଯାଇଛି କୁଆଡେ ଗଲା ଭାଇ ମନା ପଛରେ ପଳେଇଗଲା ଯୁଆଡେ ଖୋଲିଦେବା ଭାଇକୁ ଭାଇଟା ତ ଦେଖୁ ସେଇଠି ଯାଇଛି किसकी नाम हो भाई भाई अपूर्व मुह को भौणी अपूर्व मुह भाई भौणी दिन जोड़ी बढ़िया मानु से पड़ाते चिंतार पड़ेगा भाई तोर मत पे पड़ुची तू किसी भाई मुसड़ाटी खराब है प्रिया मैडम आम घटना बड़ी कहीं यात्रा कर भोके अच्छे खाई जीवन काटिदेवी प्रिया मैडम মনে পড়ছি তোমার সেদিন তোমার ঘরକୁ যাই ତମ ଭାଇ ଟିକେ দেখা କରିବାକୁ ବାପା ଝିଅ ଦୁଇଟା ଯାକ ମିଶି ତମକୁ ଆମ ଘରକୁ କାଢିଦେଲେ ଆଜି ଦେଖ ତମ ଭାଇ କେମିତି ମତେ ଦେଖା କରିବାକୁ ଏ ଭାଇ ସାଇକୁ ଆସିଛି खाली सती की हाथ भी जोड़ी मला बोलायला कुआडे बोला कौन भविष्य बोले कोई आई देखे मते भी सेमती मोर नुआ प्रेमी कमेई जाइछंती एथनो आई को तार लड़े दुखर भरा सांगरे तोहर हाथी सांगरे Hey,